ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ। ଖୁବ୍ ଶୀଘ୍ର ଏ ଯୋଜନା ଆରମ୍ଭ ହେବ ବୋଲି କହିଲେ ଆଇନ ମନ୍ତ୍ରୀ। ମହାପ୍ରଭୁଙ୍କ ଅମୃତତୁଲ୍ୟ ମହାପ୍ରସାଦ ମାଗଣାରେ ମିଳିବା ଜାଣି ଭାବବିହ୍ୱଳ ଭକ୍ତ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୋଡ଼ୁଆ। ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ କରିବେ ରାଜ୍ୟ ସରକାର। ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୋଡ଼ୁଆ ଦିଆଯିବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦାନ ପାଇଁ ଭକ୍ତଙ୍କୁ ଅପିଲ କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ। ସେ କହିଛନ୍ତି ଶ୍ରୀମନ୍ଦିରରୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ବର୍ଷକୁ 14-15 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ଭକ୍ତ ସମାଜ ଭିତରେ ସମସ୍ତଙ୍କୁ ଅନୁରୋଧ କରିଛୁ, ଆଉ ଏହାରି ଭିତରେ ଅନେକ ଭକ୍ତ ଆସି ସହଯୋଗର ହାତ ବି ବଢ଼ାଇଛନ୍ତି। ସରକାରଙ୍କ ଉପରେ ବର୍ଡନ୍ ନକରି ଯେଉଁ ବଦାନ୍ୟ ଭକ୍ତମାନେ ଅଛନ୍ତି ସେମାନଙ୍କ ସହଯୋଗରେ ହେବ, ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରିବେ। ଭକ୍ତମାନେ ଦର୍ଶନ ସାରି ଘରକୁ ଫେରିବା ସମୟରେ ପରିବାର ପଡ଼ୋଶୀ ଅପେକ୍ଷା କରି ରହିଥାନ୍ତି ମହାପ୍ରସାଦ ଲାଗି। ଭକ୍ତ ଜଣଙ୍କ ମହାପ୍ରସାଦ ଟିକେ ତାଙ୍କ ହାତରେ ଦେଇପାରିବ, ଏହାକୁ ଆଖିଆଗରେ ରଖି ଏହି ଯୋଜନା ଆରମ୍ଭ କରିଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। 14-15 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ, ତେଣୁ ସେ ବାବଦରେ ଆମେ ବି ଚେଷ୍ଟା ଚାଲିଛୁ, କିଛି ଭକ୍ତ ବି ସେ ବାବଦରେ ତାଙ୍କର ସହଯୋଗ ହାତ ବଢ଼ାଇବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆମେ କଥାବାର୍ତ୍ତା କିଛି ଜାଗାରେ ଆରମ୍ଭ କରିଛୁ, ମୁଁ ଭାବୁଛି ବହୁତ ଶୀଘ୍ର ଆମେ ସେ ବ୍ୟବସ୍ଥା ପ୍ରକରଣକୁ କ୍ରିୟାନ୍ୱୟନ କରିବୁ। ଜଣେ ଯେତେବେଳେ ପୁରୀ ଆସିକି ଫେରୁଛି ଘରକୁ, ତା ଘରେ ଅନ୍ତତଃ କେହି ପଚାରିବ ଯେ ପୁରୀରୁ କ'ଣ ଆଣିଲ ବୋଲି, ସେ କିଛି ନ ଦେଇପାରିଲେ ବି ମାନେ 2-4 କଣିକା ମହାପ୍ରସାଦ ତା ହାତ ପଡ଼ିଶା ଘରେ ତା ବନ୍ଧୁ ବାନ୍ଧବ ହାତରେ ଦେଇପାରିବ। ମାଗଣା ମହାପ୍ରସାଦ ବଣ୍ଟନ ନିଷ୍ପତ୍ତିକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ, ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ତେବେ 2017ରେ ଏହି ବ୍ୟବସ୍ଥା ଲାଗୁ କରାଯାଇଥିଲା, ଏଥିପ୍ରତି ଜନସମର୍ଥନ ବଢ଼ିବାରୁ ବୃହତ ଆକାରରେ କରିବା ପାଇଁ ନିଷ୍ପତ୍ତି ନେଇ ଶେଷ ଥର ପାଇଁ 2018-19ରେ 1.5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ପ୍ରାୟ ପ୍ରତ୍ୟେକ ଦିନ 4 ହାଣ୍ଡି କାନିକା ନିଃଶୁଳ୍କ ବଣ୍ଟା ଯାଉଥିଲା, କିନ୍ତୁ ଅଳ୍ପ କିଛି ଦିନ ପରେ ଏହାକୁ ଆଗକୁ ନେଇପାରିନଥିଲେ ପୂର୍ବ ବିଜେଡି ସରକାର। ସମସ୍ତଙ୍କ ପାଖରେ ତ ପଇସା ନାହିଁ, ତାପରେ ଦଲାଲିମାନେ ଲାଗିକରି ବେଶୀ ପଇସା ନେଇଯାଉଛନ୍ତି, ଆଉ ଯେତିକି ଟଙ୍କାରେ ମହାପ୍ରସାଦ ଦେବାର କଥା ସେତିକିରେ ଦେଉନାହାନ୍ତି। ଗରିବ ଲୋକମାନଙ୍କ ପାଖରେ ସମଙ୍କ ପାଖରେ ତ ପଇସା ନାହିଁ, ତେଣୁକରି ସେମାନେ ଅଭଡ଼ା ଖାଇବାରୁ ବଞ୍ଚିତ ବି ହୋଇଛନ୍ତି। ପ୍ରଥମରେ ଆମେ ଆସିଥିଲୁ 50 ଟଙ୍କାରେ ଆମେ ପେଟ ପୁରା ଖାଉଥିଲୁ, ଏବେ 150 ଟଙ୍କା ଖଣ୍ଡେ ହେଲାଣି ବୋଧେ। ମୁଁ ଗତ ଥର ଆସିଥିଲି ଏମିତି ଖାଇଥିଲୁ, ଆଉ ସରକାର ତ ଯେଉଁ ଘୋଷଣା କରିଛନ୍ତି ବହୁତ ଭଲ ଘୋଷଣା କରିଛନ୍ତି, କାହିଁକିନା ଏତଦ୍ୱାରା ଗରିବମାନେ ଆରାମରେ ପାଇପାରିବେ। ଭକ୍ତମାନଙ୍କୁ ମହାପ୍ରସାଦ ବଣ୍ଟନ କରାଯିବ ସ୍ୱଳ୍ପ ପରିମାଣରେ, ଏଇଟା ଖୁବ୍ ସ୍ୱାଗତ ପ୍ରସ୍ତାବ। ଯେତେକ ଭକ୍ତ ଆସୁଛନ୍ତି ସମସ୍ତଙ୍କର ସାମର୍ଥ୍ୟ ନାହିଁ ମହାପ୍ରସାଦ କିଣିକି ଖାଇବା ପାଇଁ। ଏଠି 2ଟି ମୁଖ୍ୟ ଜିନିଷ, ଗୋଟେ ହେଉଛି ମହାପ୍ରଭୁଙ୍କ ଦର୍ଶନ, ଅନ୍ୟଟି ହେଉଛି ମହାପ୍ରସାଦ। ଏଇ 2 ଜିନିଷ ପାଇଲେ ଭକ୍ତମାନେ ନିଜକୁ ଆନନ୍ଦିତ ହୁଅନ୍ତି, ଭାବନ୍ତି ଆମେ ଆଧ୍ୟାତ୍ମିକ ଭାବରେ କୃତାର୍ଥ ହେଲୁ। ତୁମେ ମନ୍ତ୍ରୀ ଯେଉଁ କହିଛନ୍ତି ନିଶ୍ଚିତ ସ୍ୱାଗତ କରିବା ଏଇ ଜିନିଷଟି, ଭକ୍ତମାନେ ମହାପ୍ରସାଦ 4 ଧାମ ମାନେ ଶ୍ରେଷ୍ଠ ଧାମ ଇଏ, ଏଠି ଭକ୍ତମାନେ ଟିକେ ମହାପ୍ରସାଦ ପାଇବା ପାଇଁ ସମସ୍ତେ ବ୍ୟାକୁଳ, ସବୁ ଜାଗାରେ ପ୍ରସାଦ, ଇଏ ହେଉଛି ମହାପ୍ରସାଦ, ତେଣୁକରି ୟାକୁ 4ଦ୍ୱାରରେ ବନ୍ଦୋବସ୍ତ କରାଯାଉ, 4ଦ୍ୱାରରେ ଭକ୍ତମାନଙ୍କୁ କେମିତି ଦିଆଯିବ ସେଥିପାଇଁ ତା ପାଇଁ ଗୋଟେ ଆର୍ଥିକର ବ୍ୟବସ୍ଥା ହେବା ଦରକାର। ତେବେ ପୁରୀ ଆସୁଥିବା ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଏବଂ ମହାପ୍ରସାଦ ସେବନ ପାଇଁ ମନ ବଳାଇଥାଏ। କ୍ଷମତାକୁ ଆସିବା ପରେ ଶ୍ରୀମନ୍ଦିର 4ଦ୍ୱାର ଖୋଲିବା ଦ୍ୱାରା ବାହାର ଭିଡ଼ ନିୟନ୍ତ୍ରଣ ହୋଇଛି, ଭିତର ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ 6 ଥାକିଆ ଦର୍ଶନ ବ୍ୟବସ୍ଥାର ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ତେବେ ପ୍ରସାଦର ଦରକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ରହିଥିବା ବେଳେ ମାଗଣା ମହାପ୍ରସାଦ ବଣ୍ଟନ ନିଷ୍ପତ୍ତି ଶୁଣି ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।